नमस्कार ओडिशा प्राइम बुलेटिन को स्वागत करुछि मु बापी खबर आरंभ करबा टॉप हेडलाइंस रु आज मकर संक्रांति श्रीमंदिर रे महाप्रभु को स्वतंत्र रीतिनीति एपटे बाघमारी हटकेश्वर रे भक्तों को प्रबल भिड़ कंधमाल अष्टम श्रेणी छात्री प्रसव घटना निलंबित हेले प्रधान शिक्षयित्री एपटे कंधमाल घटना को नहीं जोरदार राजनीति मोदी गस्त चलचंचल बीजेपी शिविर 1545 कोटी टंकार पैकेज नहीं आसबे मोदी एपटे बीजेडी कहला किछि पड़िबनि प्रभाव बरगड़ धनुजात्रा आज चतुर्थ दिन गोपपुर में चली नंद उत्सव घंट घंटा हुलहुड़ी फाटुछि बरगड़ धीरे धीरे स्वाभाविक होउछि राज्यर तापमात्रा आग भाई अनुभूत होबनि शीत 19 रु क्रमगत भाव बढ़ तापमात्रा एवं संपूर्ण खबर आज होउछि पवित्र मकर संक्रांति श्रीमंदिर रे पालित होउछि महाप्रभु मकर नीति एथिपाई श्रीमंदिर प्रशासन पक्षर् स्वतंत्र नीति निर्घट कर महाप्रभु मकर बेशपाई बड़ ओडिया मठ पक्षर् विभिन्न पुष्प और तुलसी को नहीं सुसज्जित मालम श्रीमंदिर को दि जाएगी हजार हजार संख्यार महाप्रभु दर्शन करने मकर चाल प्रसाद पर भक्तों भिड़ देखा मिलता श्रीमंदिर में सेपटे मसे धरी चली पहली भोग नीति विशेष होती पहली भोगर शेष दिन में हजार हजार भक्त गत काली महाप्रभु को दर्शन करते आज मकर संक्रांति नीति थी श्रीमंदिर को स्वतंत्र भाव प्रस्तुत मकरमा और मकर ताड़ नि प्रतिवर्ष मकर संक्रांति पूर्वदिन नवांग नीति अनुषित हुए नवांग उपलक्षे गत काली श्रीमंदिर में फूल मिलन नीति अनुषित होता बड़ ओडिया मठ में स्वतंत्र भाव प्रस्तुत विराट माला को श्रीमंदिर निया माली मैंने बाघ महा बांधिमा चूल जबकरमाण घेटी पटुआर घंट छता काहाड़ी आदि धरी बड़देवल को जाते बड़देवल बेढ़ प्रदक्षिण कर बेहरण द्वारा महाप्रभु बेशपाई पाया खुंटियाल को माल चूल आदि देते संध्या आरती बेस में यह मालगुड़िक महाप्रभु लगे होता चंदन लगे गढ़ा पर भोग मंडप धूप धोपखाड़ चांदुआ बढ़ाई थाए उद्रासन पक्षर मुरुज पकाजापर तीन गोटी बाउंशिया चाउली भर्ती करता से फूल चंदन चेनेडी पत्नी दि जाए अदिवास कर दुआर मन मुद होता पर पड़सिंहार बेस में महाप्रभु नवांग बेश अनुषित होता यह उपलक्षे गत काली आलामचंडी मंदिर पांचटी मकर ताड़ आसी आज मकर संक्रांति में यह ताड़े मकर चाउल भोग कर कार्यक्रम रही ग्रामांचल मानक एवं बंची रही आदिवासी परंपरा परंपरा अनुजाई आदिवासी माने पालन करती विभिन्न पर्व से मनीषा पर्व एक निरा पर्व आदिवासी माने एही पर्व को बहुत धूमधाम रे पालन करती केन्दुझर सदर ब्लॉक आदिवासी बहुत केंपसरा ग्राम रे एही पर्व बेस आडंबर रे पालन होछि देखिबा रिपोर्ट केन्दुझर जिला सदर ब्लॉक केंपसरा ग्राम रे आदिवासी को निरा पर्व मनीषा पर्व बेस धूमधाम रे पालित होइ जैछि सात दिन धरी चलता यह पर्व में आदिवासी माने मनीषा ठाकुराणी को गाँ शाला स्थापन कर पूजा करती अष्टम दिन में माँ का मूर्ति को विदाय देवाई बाजा घंट बजाई ग्राम परिक्रमा करने गाँ मध्य स्थल रखी पूजा अर्चना करती पूजा समय बहु आदिवासी देहरे ठाकुराणी प्रवेश कर आदिवासी मानक विश्वास रही जो लोकों देहरे ठाकुराणी प्रवेश करुली झुली माँ का आस्थान निकट को आसी था कंधमाड़ा पर्व अनुषित होता है जो भक्त माने मनस्कामना करी से दिन सारा उपवास रही नुआ वस्त्र पिंधि माँ को पूजा अर्चना करी गाँ मझे गर्त कर निया जाली ताऊपर चली था यहाद्वारा मनस्कामना पूरण होमकर विश्वास रही आमर बाप गोस्बाप तपनेश्वर राजुड़ा अमलारु ये पूजा विधि आसी जाइ तांकर अनुसरण ने आमे देखिकरी आमर उपर लोक भी सीए चलीगले तथापि से जो आम माँ को जो मनसा देवी पूजा आम करूँ यहीटा लोकंर मनस्कामना पूर्ण होर्ण हवा फल से माँ को पाखु आसिकी माँ को पाखु आसिकी प्रसाद सेवन करके जामे नुह तो आम बापा मैंने करा बापा मैंने आम दादा मैंने भी करते समस्त करते जेहतु समस्त मानते माँ मनसा देवी तरफ से बहुत बढ़िया पूजा आयोजन करती आज जो मैंने भी मानसिक करने आसर पूरण हुए सेकोसी मानसिक करते पूरण हुए आमको सब मानसिक पूरण होगा मध्य बहुत किसी तेज जो व्यक्ति मानी मनस्कामना पूर्ण होता है से माने माँ को पाखक आसी एही पर्व में माँ को पशुबलि तेज जो भक्त मैंने संतान सन्तती मनस्कामना करती से मानकर संतान प्राप्ति हुए बोली दृढ़ विश्वास रही दीर्घ हूँ 20-30 वर्ष हलानी माँ मनीषा देवी पूजा
ମା ଠାକୁରାଣୀ ବୁଢ଼ୀ ଆମର ହେଉଛି ଭଲ ମନ୍ଦରେ ସାହାଯ୍ୟ ହୁଅନ୍ତି। ତାପରେ ହେଉଛି ଆମର ଗାଁ ଝିଅମାନେ ଉପାସ କରନ୍ତି, ଆଉ ଗାଁରେ ଗୋଟେ ହେଉଛି ଖନ୍ଦା ବି ଅଛି, ସେ ଖନ୍ଦା ବି ମଡ଼ାଯାଏ, ଆଉ ଭଲ ମନ୍ଦକୁ ସେମାନେ ଠାକୁରାଣୀ ମୁନି ଘଣ୍ଟ ଘୁଣ୍ଟିକି ରଖନ୍ତି ଆମକୁ। ଆଉ ଏଇଟା ଆମର ସମସ୍ତେ ଛୁଆପିଲା ଭଲ ଗାଁ ଭୂଇଁ ଭଲ ରହିବ ବୋଲି ମାଆଙ୍କୁ ଦୀର୍ଘ, ଆମେ ତ ବହୁତ ଛୋଟ ଥିଲୁ, ଆମ ବାପା ମାଆ ଆଗରୁ କରୁଛନ୍ତି ଦାଦା ନାନା, ଆଉ ଆମର ଏଠି ଯିଏ ମାଆଙ୍କର ଯଦି କାହାର ଯଦି ଝିଅ ପୁଅ ନ ହୁଏ ସେମାନେ ଆସିକି ମାଆଙ୍କ ପାଖରେ ଅଧିଆ ପଡ଼ନ୍ତି, ତାଙ୍କର ମନସ୍କାମନା ପୂରଣ ହୁଏ। ଏଭଳି ସେମାନେ ମାନସିକ ଯେତେ କରିଥାନ୍ତି, ମାନସିକ ଯଦି ତାଙ୍କର ଦୁଧେଇର ନଈ ବି ଆରମ୍ଭ କରିକି ଦିଅନ୍ତି। ଆଉ ଆମର ଏଇଟା ଗୋଟେ ହେଉଛି ମଝି ଗାଁ ସାହି ମଝିରେ ମାଆଙ୍କର ପୂଜା ଉଦ୍ଘାଟନ ହୁଏ। ଅଷ୍ଟମୀ ପାଣି ପ୍ରାୟ ମାଆ ଠାକୁରାଣୀ ବୁଢ଼ୀ ଗାଧନ୍ତି, ଏଠୁ ଆମର ଯାଆନ୍ତି ଗୁରୁବାର ଦିନ ଠାକୁରାଣୀ ଆଣିବା ପାଇଁ ଟିକରପଡ଼ା, ଟିକରପଡ଼ାରୁ ଠାକୁରାଣୀ ଧରିକି ଆସନ୍ତି। ମାଆ ଆଠ ଦିନ ଘରେ ପୂଜା ପାଆନ୍ତି, ଯେଉଁଦିନ ଆଠ ଦିନ ଗୁରୁବାରକୁ, ଗୁରୁବାର ଆଠ ଦିନ ହେଇଗଲେ ଗୁରୁବାର ଦିନ ଦାଣ୍ଡକୁ ବାହାର କରନ୍ତି। କେନ୍ଦୁଝରରୁ ଆତିଶ ପଣ୍ଡିତଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ଶୁକ୍ରପଡ଼ା ମୁସଲିମ ସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏ ଗାଁରେ ଥିବା ଏକ ଇସ୍ମାଇଲ ଜମିକୁ ଦଖଲକୁ ନେଇ ଗତ ଗୁରୁବାର ଦିନ ପୋଲିସ ଉପସ୍ଥିତିରେ ସମାଧାନ ହୋଇଥିଲା। ହେଲେ ଜମିକୁ ଜୋର ଜବରଦସ୍ତ ସେହି ଗାଁର ଜୈନୁର ଖାଁ ଏବଂ ତାଙ୍କର ଚାରି ଭାଇ ମାଡ଼ି ବସିଥିଲେ। ଆଜି ସନ୍ଧ୍ୟାରେ ଏହି ଜାଗାରୁ ପାଣି ଆଣିବାକୁ କେନ୍ଦ୍ର କରି ଅପରପକ୍ଷର ପରିବାର ଚାରିରୁ ପାଞ୍ଚ ଜଣଙ୍କୁ ଜୈନୁର ଓ ତାଙ୍କର ଭାଇମାନେ ହତହତିଆର ସହ ସଂଘବଦ୍ଧ ଆକ୍ରମଣ କରିଥିଲେ, ଫଳରେ ତିନି ଜଣ ଗୁରୁତର ହୋଇ ପ୍ରଥମେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତର ହେବାରୁ ଦୁଇ ଜଣ କଟକ ସ୍ଥାନାନ୍ତର ହୋଇଛନ୍ତି। ଥିଲା ମୁଁ ବାଲ୍ଟି ନେଇକି ଯାଉଥିଲି ପାଣି ପାଇଁ, ସେ ମଜଦନ ଝିଅ ଆସିକି ମୋ ଚୁଟିକି ଧରି ନେଲା, କାହିଁକି ଏପଟକୁ ଆଇଛୁ। ଏଠୁ ସେମାନେ ତାଙ୍କ ଭାଇମାନେ ସବୁ ନାଳବନ୍ଦୀରେ ଛିଡ଼ା ହେଇଥିଲେ, ଘରେ କେହି ନଥିଲେ। ଘୁଟ ଏଟା ଉପାଡ଼ିକି, ଏଇ ପାରିଆ ଗୋଟା ଉପାଡ଼ିକି, ପାରିଆ ନଥିଲା ସାର୍, ବେଣ୍ଡା ଥିଲା, ଏ ବେଣ୍ଡାଟା ଉପାଡ଼ିକି ନେଇକି ବାଡ଼େଇ ଦେଲେ ଯେମିତି ଏ ଗାଲେରେ ବାଜିଗଲେ ମୁଁ ପଡ଼ିଗଲି, ତାପରେ କିଛି ସାର୍ ଜାଣିନାହିଁ। ଜମିଟ ତ ତାଙ୍କର ସାତ ଆଠ ଦିନ କ'ଣ ହେଲା ପାଟିତୁଣ୍ଡ ହେଉଥିଲା, ତାପରେ ସେମାନେ ଆସିଥିଲେ ପୋଲିସ ପାଖକୁ, ତାଙ୍କର ସର୍ଦ୍ଦାର କହିଲେ ନାହିଁ ଟିକେ ସମୟ ନେବା, ଦୁଇ ତିନି ଦିନ ସମୟ ଭିତରେ ଆମେ ବସିକି ଏଇଟା ଗୋଟେ ଆପସ ସମାଧାନ କରିଦେବା, ଯେମିତି ଆମ ଉଭୟ ପକ୍ଷ ଯେମିତି ଶାନ୍ତିରେ ରହିବେ। ବଟ୍ କିନ୍ତୁ କାଲି ଗୁରୁବାର ଦିନ ତାଙ୍କର ବସିଥିଲେ, ମପା ଚୁବା ମଧ୍ୟ ହେଇଥିଲା, ଆମର ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଇଥିଲା, ମପା ଚୁବା ଠିକ୍ଠାକ୍ ହେଇଥିଲା, ସବୁ ଠିକ୍ଠାକ୍ ହେଲା ଭିତରେ ତା ଭିତରେ କ'ଣ ଆଜି କ'ଣ ସେଇ ଇଏକୁ ଇସ୍ୟୁକୁ ନେଇକି କ'ଣ କି କିଳାଫିଳା ଉପାରିଦେଲା କି କ'ଣ ସେଇ ଇସ୍ୟୁକୁ ନେଇକି ଆଜି ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ଏମିତି ମାଡ଼ପିଟି ହେଇଛନ୍ତି। ଆଉ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଳସି ପଞ୍ଚାୟତରେ ଆସନ୍ତା 2019 ନିର୍ବାଚନ ପାଇଁ ଜନସାଧାରଣଙ୍କୁ ସଚେତନ କରିବାକୁ ପ୍ରଶାସନ ପକ୍ଷରୁ ଇଭିଏମ୍ ଦ୍ୱାରା ଲୋକମାନଙ୍କୁ ଶିଖାଯାଇଥିଲା। ଏଥିରେ ବାଳସି ପଞ୍ଚାୟତର ଆନନ୍ଦ ମହାନନ୍ଦ, କ୍ୟାଣ୍ଡେଲ ପଞ୍ଚାୟତର ଅଗ୍ରେଶନ ଗୌଡ଼, କେସିଙ୍ଗାର ଦିଲ୍ଲୀପ କୁମାର ପଟେଲ ଉପସ୍ଥିତ ରହି ଶତାଧିକ ଜନସାଧାରଣଙ୍କ ଦ୍ୱାରା ଭୋଟ କେମିତି ଦିଆଯିବ ସେ ନେଇ ବୁଝାଇଥିଲେ। ଏଥିରେ ଲୋକମାନଙ୍କ ଉତ୍ସାହିତ ମଧ୍ୟ ଦେଖିବାକୁ ମିଳିଥିଲା। ଗତ ଶନିବାର ଦିନ କେନ୍ଦ୍ରାପଡ଼ାରେ ଏକ ସମଲିଙ୍ଗୀ ବିବାହ ସମ୍ପୂର୍ଣ୍ଣ ହୋଇଛି। ପଟାମୁଣ୍ଡେଇ ଥାନା ଅଞ୍ଚଳର ଜଣେ ଯୁବତୀ ମହାକାଳପଡ଼ା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। କେନ୍ଦ୍ରାପଡ଼ା ନୋଟାରୀ ଜରିଆରେ ଉଭୟଙ୍କ ବିବାହ ହୋଇଛି। ଏହି ଦୁଇ ଯୁବତୀ ସାଙ୍ଗ ହୋଇ ଗୋଟିଏ ଶ୍ରେଣୀରେ ପାଠ ପଢ଼ିଥିଲେ, ପରେ କଟକର ଗୋଟିଏ କମ୍ପାନୀରେ ଚାକିରି ମଧ୍ୟ କରିଥିଲେ, ତେବେ ନିକଟରେ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ସେମାନେ ଘରେ ମଧ୍ୟ ଜଣାଇଥିଲେ, ହେଲେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ସେ ପରିବାରର ବିରୋଧର ସମ୍ମୁଖୀନ ହେବା ପରେ ଉଭୟ ନୋଟାରୀରେ ବିବାହ କରିଥିଲେ। ତେବେ ସାମାଜିକ ସ୍ଥିତି ଓ ଲୋକଲଜ୍ଜା ଭୟରେ ଏନେଇ ଉଭୟଙ୍କ ପରିବାର ଲୋକେ ଚୁପ୍ ରହିଛନ୍ତି। ହରିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶଗଡ଼ପଡ଼ା ଛକ ନିକଟରେ ଅଜଣା ଗାଡ଼ି ଧକ୍କା ଦେଲା ବାଇକ୍କୁ, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଖବର ମୁତାବକ ଝୁମ୍ପୁରା ବ୍ଲକ ଖେଣ୍ଡରା ପଞ୍ଚାୟତ ନିକଟସ୍ଥ ଫକୀରପୁର ଗ୍ରାମର ଲାଲମୋହନ ମହାନ୍ତଙ୍କ ପୁଅ ଅତୁଲ ମହାନ୍ତଙ୍କ ସହ ସାଙ୍ଗକ୍ଷେତ୍ର ମହାନ୍ତଙ୍କ ପୁରୁଣା ବାଇକ୍ କିଣିବା ନିମନ୍ତେ ଶନିବାର ଦିନ ଭୁବନେଶ୍ୱର ଯାଇଥିଲେ। ସେଠାରୁ ପୁରୁଣା ବାଇକ୍ ସୋରୁମ୍ରୁ ପୁରୁଣା ବାଇକ୍ କିଣି ଘରକୁ ରବିବାର ଦିନ ଫେରୁଥିଲେ। ଫେରୁଥିବା ସମୟରେ ଶଗଡ଼ପଡ଼ା ଛକ ନିକଟରେ ଥିବା ବାଙ୍କରେ ଅଚାନକ ଏକ ଅଜଣା ଗାଡ଼ି ସମ୍ମୁଖରେ ଆସି ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ବାଇକ୍ ଚାଳକ କ୍ଷେତ୍ର ଅତୁଲ ଛିଟିକି ପଡ଼ିଥିଲେ। ତେବେ ଗାଡ଼ିଟି ଅତୁଲକୁ ଭୀଷଣ ଧକ୍କା ଦେଇଥିବା ଫଳରେ ଅତୁଲକର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ସଙ୍ଗେ ସଙ୍ଗେ ନିକଟରେ ଥିବା ଗ୍ରାମବାସୀ ହରିଚନ୍ଦ୍ରପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯାଇ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ଅତୁଲ ଓ ଆହତ ଥିବା ସାଙ୍ଗ କ୍ଷେତ୍ରକୁ ଉଦ୍ଧାର କରି ହରିଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବୁଢ଼ାଖଣ୍ଡା ପଞ୍ଚାୟତ ଅନ୍ତର୍ଗତ ନଳପଙ୍ଗା ଗ୍ରାମରେ ଏକ ମାଇ ହରିଣର ମୃତଦେହ ଜବତ ହୋଇଛି। ଖବର ଅନୁଯାୟୀ ଶନିବାର ଦିନ ବାରଗଟିକା ସମୟରେ କୌଣସି ସୂତ୍ରରୁ ଜଙ୍ଗିରା ବନ ବିଭାଗ ଅଧିକାରୀଣୀ ସରସ୍ୱତୀ ସିଂ ଖବର ପାଇ ଗ୍ରାମରେ ଚଢ଼ାଉ କରି ଏକ ମାଇ ହରିଣର ମୃତଦେହ ଜବତ କରିଥିଲେ। ହରିଣଟି ନଳପଙ୍ଗା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଖାଦ୍ୟ ନ ପାଇ ଗ୍ରାମ ମଧ୍ୟରେ ଥିବା କୋବି ଖାଇବାକୁ ଚାଲି ଆସିଥିଲା। କୋବି ବାଡ଼ିରେ ହରିଣକୁ ଦେଖି କିଛି ଲୋକମାନେ ହରିଣକୁ ଦୌଡ଼ାଇ ଦୌଡ଼ାଇ ବାଡ଼ି ସାହାଯ୍ୟରେ ହତ୍ୟା କରିଥିବା ଜଣାପଡ଼ିଥିଲା। ତେବେ ହରିଣକୁ ହତ୍ୟା କରିବା ପରେ ଏକ ବସ୍ତାରେ ଭର୍ତ୍ତି କରି ଗ୍ରାମର ଜୁଆଙ୍ଗପତ୍ର ଘର ଭିତରେ ଖଟ ତଳେ ରଖିଥିଲେ। ବନ ବିଭାଗ କର୍ମଚାରୀ ଏହି ବାବଦରେ ଖବର ପାଇ ଚଢ଼ାଉ କରି ମୃତଦେହକୁ ଜବତ କରିଥିଲେ। ଏହି ଘଟଣାରେ ଜୁଆଙ୍ଗ ପାତ୍ର ଓ ରଞ୍ଜିତ ପାତ୍ରକୁ ଅଟକ ରଖିବା ସହ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି ତାହା ଜାଣି ତଦନ୍ତ ଜାରି ରଖିଥିବା ବନ ବିଭାଗ ଅଧିକାରୀଣୀ ସୂଚନା ଦେଇଛନ୍ତି। ତେବେ ମୃତ ହରିଣକୁ ବ୍ୟବଚ୍ଛେଦ ନିମନ୍ତେ ହରିଚନ୍ଦନପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ନଳପଙ୍ଗା ଗଲୁ। ସେଇଠି ଖବର ପାଇଲୁ ନଳପଙ୍ଗା ରିଜର୍ଭ ଫରେଷ୍ଟ ଭିତରୁ ହରିଣଟି ପଶି ଆସିଥିଲା, କୋବି ଖାଉଥିଲା, ତାକୁ ପିଟିକି କେତେ ଲୋକ ମାରିଦେଇଥିଲେ। ଆମେ ଚଢ଼ଉ କରିକି ଦୁଇ ଜଣଙ୍କୁ ଆଣିଛୁ, ମଲା ହରିଣକୁ ଆଣିଛୁ। ତାକୁ ତ ଯେତିକି ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଆଉ କୌଣସି କିଛି ଓଜନିଆ ପଦାର୍ଥ ଟିକେ ତାକୁ ମାଡ଼ ହେଇଛି ବୋଲି ଜଣାପଡ଼ୁଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମ ନିକଟସ୍ଥ ରାସ୍ତା କଡ଼ରୁ ଅଚେତ ଅବସ୍ଥାରେ ଜଣେ ଯୁବକଙ୍କୁ ପୋଲିସ ଉଦ୍ଧାର କରିଛି। ଯୁବକ ଜଣକ ହେଲେ ମୁରୁଷୁଆ ଗ୍ରାମର ରଞ୍ଜନ କୁମାର ସାହୁ ବୋଲି ଜଣାପଡ଼ିଛି। ଆଜି ସକାଳେ ସେ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କଠାରୁ ଟଙ୍କା, ଏଟିଏମ୍ କାର୍ଡ଼ ଓ ଏକ ସୁନାମୁଦି କେହି ନେଇଯାଇଥିବା ସେ ପ୍ରକାଶ କରିଛନ୍ତି। ଖେଳ ହେଲା କାଳ। କେନ୍ଦୁଝର ଟାଉନ ଥାନା ଡିମ୍ବ ଗାଁରେ ଚନ୍ଦନ ମହାକୁଡ଼ ଏକ ଲୁହା ରଡ଼ ଧରି ଖେଳିଥିବା ସମୟରେ ହଠାତ୍ ରଡ଼ ଉପରେ ପଡ଼ିଯାଇଥିଲେ, ଫଳରେ ଲୁହା ରଡ଼ଟି ତାଙ୍କ ଛାତିରେ ପଶିଯାଇଥିଲା। ଘର ଲୋକେ ଘଟଣା ଜାଣିବା ପରେ ଚନ୍ଦନକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ପରିସ୍ଥିତି ଜଟିଳ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବେ ବି ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପୋଇଥିଲା ବ୍ଲକ ଅନ୍ତର୍ଗତ ପର୍ଥଲା ଗ୍ରାମରେ ମହା ଆଡ଼ମ୍ବରରେ ମକର ମେଳା ପାଳନ ହୋଇଛି। ଏହି ମେଳା 40 ବର୍ଷରେ ପଦାର୍ପଣ କରିଥିବା ବେଳେ ଅଞ୍ଚଳବାସୀ ତଥା ଗ୍ରାମବାସୀ ବହୁ ଆନନ୍ଦ ଉଲ୍ଲାସରେ ସହିତ ଏହି ପର୍ବ ପାଳନ କରୁଛନ୍ତି। ଏହି ମକର ମେଳା ଅବସରରେ 16 ପ୍ରହରୀ ନାମଯଜ୍ଞ ଆୟୋଜନ ହୋଇଥିବା ବେଳେ 20 ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ସେହିପରି ଚମ୍ପା ଲଢ଼େଇ ହୋଇଥିବା ବେଳେ ଏଥିରେ 100 ଚମ୍ପା ସାମିଲ ହୋଇଥିଲେ। ଏହି ଯାତ୍ରା 3 ଦିନ ଧରି ଚାଲିଥିବା ବେଳେ ସମସ୍ତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ବୋଲି କମିଟି ସଭାପତି ସୂଚନା ଦେଇଛନ୍ତି। ଖେଳୁ ହବା ଆସିଲା ସମୟରୁ ନିକେ ଆଜି 40 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚାଲିଛେ, ଚପା ଲଢ଼େଇ ବି ଚାଲିଛେ। ତାପରେ ବିଭିନ୍ନ ପ୍ରକାର ଦୋକାନ ମାନେ ବି ଆସିକିରି ଦେଖୁଛ ତ ଆପଣ ଯେତେ ସମାରୋହରେ କେନ୍ଦ୍ର ସବୁ ଗାଁ ମାଆର କମିଟି ପିଲାମାନେ ବି ଧରଣଧର ପ୍ରକାରରେ ଲାଗିଛନ୍। ଏ ବାବଦ ନେଇକିରି ସବୁ ଯେତେ ଚାଲିଛେ ଆଜ୍ଞା, ବହୁତ ଖୁସି ଆଜ୍ଞା। ସେ ଖୁସିର କଥା ତ କହିନି ହୁଏ, ହଜାର ହଜାର ଲୋକ ଆସିକିରି ଏଇନା ଖାନାପିନାର ବ୍ୟବସ୍ଥା ବି ସମସ୍ତେ ଖାଇକି ଶାନ୍ତିରେ ଯୋଉଛନ୍। ବଲାଙ୍ଗୀର ଜିଲ୍ଲା ଗୁଡ଼ଭଳା ବ୍ଲକ ଅନ୍ତର୍ଗତ ନୂଆପଡ଼ା ହାଇସ୍କୁଲ ଖେଳ ପଡ଼ିଆରେ ଗତ 7 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ସେବା କପ୍ ଫୁଟବଲ ପ୍ରତିଯୋଗିତା ଶୁକ୍ରବାର ଉଦ୍ଯାପିତ ହୋଇଯାଇଛି। ଆମମୁଣ୍ଡା ନୂଆପଡ଼ା ଦଳ ଫାଇନାଲରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ 1-0 ଗୋଲରେ ନୂଆପଡ଼ା ବିଜୟ ହୋଇଥିଲା। ଟିଟିଲାଗଡ଼ ବିଧାୟକ ଟୋକୁନି ସାହୁ ମୁଖ୍ୟ ଅତିଥି ଭାବେ, ଦୁସରା ଏନ୍ଏସି ଅଧ୍ୟକ୍ଷ ଭାଗ୍ୟଶ୍ରୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ନାମ ତାଲିକା ଆଜି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଜିଲ୍ଲା ଯୁବ ବିଜେଡି ସଭାପତି ଏହି ଘୋଷଣା କରିଥିଲେ। ନବଗଠିତ କମିଟିର ନଗର ସଭାପତି ଭାବରେ ଦେବାଶିଷ ଦାସଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ଦଳୀୟ ସମାବେଶରେ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି କାଲିକେଶ ନାରାୟଣ ସିଂହ ଦେଓ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି, ଯୌନ ସଭାପତି ଅଶୋକ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରାମିଆ ନଳିତୀରେ ସିନ୍ଦୁରମୁଣ୍ଡି ଗଣ୍ଡ ନିକଟରେ ଆଜି ସକାଳେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ପଞ୍ଚାୟତ ବନ୍ଦାଣିଆ ଗ୍ରାମର ବାଇଧର ମୁର୍ମୁଙ୍କ ପୁଅ କୁନା ମୁର୍ମୁ। କୁନା ଗତ 9 ତାରିଖ ଦିନ ଗାଈ ଚରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ, ମାତ୍ର କୁନାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଏନେଇ ପରିବାର ଲୋକେ 10 ତାରିଖ ଦିନ କଙ୍କଡ଼ାହାଡ଼ ଥାନାରେ ଏକ ଏଫ୍ଆଇଆର୍ ମଧ୍ୟ ଦେଇଥିଲେ। ଆଜି ସକାଳ 9 ସମୟରେ ସ୍ଥାନୀୟ ଲୋକେ କୁନାର ମୃତଦେହ ନଦୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ କଙ୍କଡ଼ାହାଡ଼ ପୋଲିସ ମୃତଦେହକୁ ଉଦ୍ଧାର କରି କାମକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବାଇକ୍ ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଏକ ର୍ୟାକେଟ୍କୁ ଠାବ କରିଛି ଲାଞ୍ଜିଗଡ଼ ପୋଲିସ। ଗତ ଡିସେମ୍ବର ମାସର ଚନ୍ଦନପୁର ପଡ଼ିଆରୁ ଦୁଇଟି ବାଇକ୍ ଚୋରି ହୋଇଥିବା ବେଳେ ଲାଞ୍ଜିଗଡ଼ ଅଞ୍ଚଳରେ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଆସିଥିଲା। ତାକୁ ଭିତ୍ତିକରି ଲାଞ୍ଜିଗଡ଼ ପୋଲିସ ତା'ର ତଦନ୍ତ ଆରମ୍ଭ କରିଦେଇଥିଲା। ଅଞ୍ଚଳରେ ସାଗର ନାୟକ, ଖରିଆର ଅଞ୍ଚଳର ତୀର୍ଥ ଠେଲା, ଗଜପତି ଜିଲ୍ଲାର ନକିଲେଶ ସବର ଓ ଅନ୍ୟ ଜଣେ ଜୁଏଲ ନାୟକକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ କୁହାଯାଉଥିବା ସାଗର ଭାଇ ମାନସ ନାୟକ ଓ ଗୁରୁପୁର ଅଞ୍ଚଳର ମୁସାରାମ ଖାନ ଏବେ ବି ଫେରାର ଥିବା ସୂଚନା ମିଳିଛି। ସେମାନଙ୍କଠାରୁ 8 ବାଇକ୍ ଜବତ କରି 4 ଗିରଫ କରିଛି ପୋଲିସ। ଏଇଟା ଆମେ ଗୋଟେ ସୁରାଗ ପାଇଥିଲୁ ଯେ ଆମ୍ବାଦୋଲାର ସାଗର ନାୟକ ଗୋଟେ ପିଲା ସିଏ ଏଇସବୁ କାମ କରୁଛି ବୋଲି, ତ ଆମେ ସ୍ପାଇ ଲଗାଇକି ଯାହା ହେଉ ତାକୁ ଧରିଲୁ। ଧରିଲା ପରେ ସିଏ କନଫ୍ୟୁଜ୍ କଲା ଯେ ତା ସହିତ ସେ ତା'ର ଭାଇ ଏବଂ ଖରିଆର ଜଣେ ତୀର୍ଥ ଠେଲା ଏମାନେ ସବୁ ଏଠୁ ଗାଡ଼ି ସବୁ ଲିଫ୍ଟ କରନ୍ତି, କଳାହାଣ୍ଡି ଏରିଆରୁ ଲାଞ୍ଜିଗଡ଼ ଏରିଆରୁ ଲିଫ୍ଟ କରିକି ସେମାନେ ଗୁଣପୁର ଛକରେ ଯାଇକି ସେମାନେ ସବୁ ବିକ୍ରି କରନ୍ତି ଏବଂ ଗୁଣପୁର ସେପଟୁ ନିକଲେଶ ସବର, ଜୁଏଲ ନାୟକ ଏବଂ ଗୁଣପୁରର ଜଣେ ଲୋକ ମୁସାରଫ ଖାନ ସେମାନେ ସବୁ ସେ ଗାଡ଼ିକୁ ନେଇକି ବିକ୍ରି କରନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।